ଭଗବାନ ବିଷ୍ଣୁ, ଯିଏ ଦ୍ୱାପର ଯୁଗେ କୃଷ୍ଣ ଅବତାରରେ ପୃଥିବୀରେ ସବୁଠାରୁ ଅଧିକା ଲୀଳା କରିଥିଲେ, ସେଥିର୍ଲାଗି ତାଙ୍କୁ ଲୀଳାଧର ନାଁରେ ବି ପୂଜା କରାଯାଏ। ସିଏ ଛୋଟ ଛୁଆ ଥିଲାବେଲେ ଗୋପପୁରେ ଲୋକଙ୍କର ଘରକେ ପଶିକିରି ଦହି ଚୋରେଇକିରି ଖାଉଥିଲେ। କେତେବେଲେ ମାଟି ଖାଇକରି ମୁହଁରେ ମାତାଙ୍କୁ ସାରା ବ୍ରହ୍ମାଣ୍ଡ ଦେଖେଇଥିଲେ। ବଡ଼ ହେଲା ପରେ ସେ ନଦୀରେ ଗାଧୋଉଥିବା ଗୋପୀମାନଙ୍କର ବସ୍ତ୍ର ଚୋରେଇ ନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରାଇବା ପଛରେ କିଛି କାରଣ ଥିଲା। ପ୍ରକୃତିରେ ସେ ଗୋପୀମାନଙ୍କୁ ଜ୍ଞାନ ଦେବା ପାଇଁ, ଶିକ୍ଷା ଦେବା ପାଇଁ ଏହା କରିଥିଲେ, ଯାହା ଆମର ଧର୍ମଶାସ୍ତ୍ରମାନଙ୍କରେ ବନ୍ଦନା କରାଯାଇଛି। ତ ଚାଲ, ଆଜି ଏ ଭିଡ଼ିଓରେ ଜାନମା ଭଗବାନ କୃଷ୍ଣ କାଏଁଥିର୍ ଲାଗି ଗୋପୀମାନଙ୍କର ବସ୍ତ୍ର ଚୋରେଇଥିଲେ। ଦିନେ ଗୋପୀମାନେ ଯେତେବେଲେ ନିଜର ନିଜର ବସ୍ତ୍ର ଉତାରି କରି ନଦୀରେ ଗାଧବାର୍ ଲାଗି ପଶିଲେ, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଗଛରେ ବସି ଏସବୁ ଦୃଶ୍ୟ ଦେଖୁଥିଲେ। ଯେତେବେଲେ ଗୋପୀମାନେ ଗାଧବାରରେ ବ୍ୟସ୍ତ ହୋଇଗଲେ, ଭଗବାନ କୃଷ୍ଣ ଲୁଚିକରି ସମସ୍ତଙ୍କର କପଡ଼ା ଚୋରେଇ ନେଲେ। ଗୋପୀମାନେ ଗାଧୋଇ ସାରିଲା ପରେ ବାହାରିଲେ, ନିଜର ନିଜର କପଡ଼ା ନାଇଁ ପାଇକରି ସମସ୍ତେ ଚିନ୍ତାରେ ପଡ଼ିଗଲେ। ସମସ୍ତେ ନିଜର ନିଜର କପଡ଼ା ଖୋଜି ବସିଲେ। ହଠାତ୍ ତାଙ୍କର ନଜର ପଡ଼ିଲା ଗଛେ ଲୁଚି ରହିଥିବା କୃଷ୍ଣଙ୍କର ଉପରେ। ଗୋପୀମାନେ କୃଷ୍ଣଙ୍କୁ କହିଲେ, "ହେ କାହ୍ନା, ଆମକୁ ଗାଧୋଉଥିବାର ଦେଖିକରି ତମକୁ ଲାଜ ନାଇଁ ଲାଗବାର କେଁ?" ଏ କଥା ଶୁଣିକରି କୃଷ୍ଣ କହିଲେ, "ମତେ କାଁ କରି ଲାଜ ଲାଗବା? ଲାଜ ତ ତମକୁ ଲାଗବାର କଥା। ନିର୍ବସ୍ତ୍ର ହେଇକରି ତମେ ମାନେ ଗାଧୋଉଛ।" ତାପରେ ଗୋପୀମାନେ କହିଲେ, "ଆମର ଭୁଲ ହେଇଗଲା, ଆମର କପଡ଼ା ଫେରେଇ ଦିଅ।" କହିଲେ ତ କୃଷ୍ଣ ମନା କରୁଥିଲେ ଯେ ମୁଇଁ କପଡ଼ା ନାଇଁ ନେଇ ବୋଲି, କିନ୍ତୁ ବାରମ୍ବାର ଗୋପୀମାନଙ୍କର ଅନୁରୋଧରେ ବତେଇ ଦେଲେ, "ତମର ମାନଙ୍କର ବସ୍ତ୍ର ସବୁ ଗଛରେ ଅଛି, ଆସିକରି ନେଇଯାଅ।" ଏ କଥା ଶୁଣିକରି ଗୋପୀମାନେ କହିଲେ, "ହେ କାହ୍ନା, ଆମେମାନେ ତ ନିର୍ବସ୍ତ୍ର ଅଛୁ, ବାହାରି କରି କେନ୍ତେ କରି କପଡ଼ା ଆନମୁ?" ତାପରେ କୃଷ୍ଣ କହିଲେ, "ଯେତେବେଲେ ନଦୀକେ ପଶିଥିଲ, ସେ ସମୟରେ ତ ନିର୍ବସ୍ତ୍ର ଥିଲ, ଏବେ କାଁ କରି ଲାଜ ଲାଗୁଛି?" କୃଷ୍ଣଙ୍କର କଥାରେ ଗୋପୀମାନେ କହିଲେ, "ହେ କାହ୍ନା, ଆମେ ଯେତେବେଲେ ଗାଧବାର୍ ଲାଗି ଆସିଥିଲୁ, ସେ ସମୟରେ ଏ ଜାଗାରେ କେହି ବି ନାଇଁ ଥିଲେ।" ଏ କଥା ଶୁଣିକରି କୃଷ୍ଣ କହିଲେ, "ତୁମେ କେନ୍ତେ କରି ଜାଣିଲ ଯେ କେହି ନାଇଁ ଥାଇ? ମୁଇଁ ତ ସବୁ ସମୟରେ ସବୁ ଜାଗାରେ ଉପସ୍ଥିତ ରହୁଛେଁ। ସେ ସମୟରେ ମୋର୍ ଛଡ଼ା ଆକାଶରେ ଉଡ଼ୁଥିବା ପକ୍ଷୀ, ଭୂଇଁରେ ଚାଲୁଥିବା ଜୀବମାନେ ବି ତମକୁ ନିର୍ବସ୍ତ୍ର ଦେଖିଛନ୍। ତୁମେ ପାଣିରେ ପଶିଲା ପରେ ପାଣିରେ ରହୁଥିବା ଜୀବମାନେ ବି ତୁମକୁ ନିର୍ବସ୍ତ୍ର ଦେଖିଛନ୍। ତାର୍ ସାଙ୍ଗେ ପବନ ଦେବ, ପାଣିରେ ରହୁଥିବା ବରୁଣ ଦେବ, ସମସ୍ତେ ତମକୁ ନିର୍ବସ୍ତ୍ର ଦେଖିଛନ୍। ତୁମର ପୂର୍ବପୁରୁଷମାନେ ବି ତମକୁ ଏ ଅବସ୍ଥାରେ ଦେଖିଛନ୍। କାରଣ ହେଲା, ଆମର ପୁରାଣରେ ଦିଆଯାଇଛି ଯେ ଆମେ ଗାଧଲା ବେଲେ ଆମର ପୂର୍ବଜମାନେ ଆମର ଆଖେ ପାଖେ ରହିଥିସନ୍ ଆଉ ବସ୍ତ୍ରରୁ ପଡ଼ୁଥିବା ପାଣି ଗ୍ରହଣ କରିକିରି ସେମାନେ ତୃପ୍ତ ହେଇଥିସନ୍। ନିର୍ବସ୍ତ୍ର ହୋଇକରି ଗାଧଲେ ପୂର୍ବଜମାନେ ଅତୃପ୍ତ ହୋଇଯାଇଥିସନ୍, ଯାହାର ଦ୍ୱାରା ଲୋକମାନଙ୍କର ଧନ, ଜନ, ସୁଖ ସମ୍ପତ୍ତି ସବୁ ନଷ୍ଟ ହୋଇଯାଏସି। ସେଥିର୍ଲାଗି ବୋଲି ନିର୍ବସ୍ତ୍ର ହେଇକରି ଗାଧବାର ଠିକ୍ ନୁହେଁ।" ଏତେ କହିକରି ଭଗବାନ କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଫେରାଇ ଦେଇଥିଲେ। ଏ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଲୀଳା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଜୟ ଶ୍ରୀକୃଷ୍ଣ।